ସେ ଭୁଲ ସୁଦ୍ଧା ଡରିନି କି ଡରିବା ନାହିଁ, ମୋ ଦୀପିକା ହେଲେ ମଧ୍ୟ ଡରିନି, ପାଞ୍ଚଟା ଦିନ ବଳେଇଲି ଯେ ଏତେ ମାନେ ଝଟକ ଦେଖାଇଦେଲା, ଏତେ ରଙ୍ଗ କିମ୍ବା ଏତେ ରଙ୍ଗରେ ଗୌରାଙ୍ଗ ଦେଖାଇଦେଲା, ଏ ବୁଢ଼ା କାଳକୁ ଏ ଭାଷଣ ଦେଲ, ସି ବୋଉ ପିଲାକୁ ଆହୁରି ଏ ଭାଷା ଏ ଡାକରା କାହିଁକି ତାର ଶ୍ରୀ ନାହିଁ କି କହୁଥିଲା ପରା, ଆଜ୍ଞା ଭଲରେ ଅଛୁ ଆମେ ଏଇଟା ବସିଛୁ ଭଲରେ ନିଷ୍ପତ୍ତି କରଲ, ତାପରେ ଆମ ଘର ତାଙ୍କରି ଘର ସାମ୍ନାରେ ପୋଲିସ ଗାଡ଼ି 112 ଗାଡ଼ି ଜଗି ରହିଛି, ବର୍ତ୍ତମାନ ଝିଅ ଏଇଠି ସୁରୁଖୁରୁରେ ବସି ପୋଲିସ ବାଲା ହେଲେ ଯେତିକି ସହଯୋଗ କରୁଛନ୍ତି ମୁଁ ଏତିକି ନିବେଦନ କରୁଛି ଆଜ୍ଞା, ମୁଖ୍ୟମନ୍ତ୍ରୀ କେତେ ନ୍ୟାୟ ଦେଉଛନ୍ତି, ଝିଅମାନଙ୍କୁ କେତେ ସୁରକ୍ଷା ଦେଉଛନ୍ତି, କେତେ ସାହାଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଝିଅମାନେ ଆଜି ଯେଉଁ ମାନେ କିଏ ଦୌଡ଼ି ଦେଇଦେଉଛି, କିଏ ବିଷ ଖାଇଦେଉଛି, କିଏ ଆଜି କୋର୍ଟରେ ମାନେ ହତ୍ୟା କିଏ କରି ପୋଥି ଦେଉଛି, ହଁ କାଲି ସକାଳକୁ ଆଜି ମୋ ଦୀପିକା ସାହସ ସହ ଧୈର୍ଯ୍ୟ ସହ ଆଜି ସିଏ ତା ବାରଣ୍ଡାରେ ବସିକିରି ନ୍ୟାୟ ଭିକ୍ଷା କରୁଛି, ଏଠି ଚୋରି କରୁନି କି ଡକାୟତ କରୁନି, ମୋ ଝିଅକୁ ନ୍ୟାୟ ଦେବା ପାଇଁ ମୁଁ ଆଉ ଯିବା ଆସିବା କରୁଛି। ଆହୁରି ଗୋଟିଏ କଥା, ଭଲ ତ ଟାଇମ୍ ଅଛି, ଭଲରେ ଭଲରେ ଆସୁ, ଆମର ତ ଲୟର ମ୍ୟାନେ ଅଛନ୍ତି, ହାଇକୋର୍ଟର କାମ ହାଇକୋର୍ଟ ବୁଝିବେ, ଆଉ ମୁଁ ତ ତଥ୍ୟ ରଖିଛି ଆପଣଙ୍କୁ 19-20 ତାରିଖ ପରେ, 20 ତାରିଖ ପରେ ମୁଁ ଦେଖେଇବି ସବୁ ତଥ୍ୟ, ଝିଅ କେତେ ଖୁସି ହେବ, ଜନସାଧାରଣ କେତେ ଖୁସି ହେବେ, ଆଜି ଯେଉଁ ପ୍ରକାର ଆଜି ମୋ ପିଛା ହେଲା ଆଜି ଲୋକ ଲାଗିଗଲେଣି, କାହିଁକି ନ୍ୟାୟ ମିଳିବନି, କ'ଣ ପାଇଁ ନ୍ୟାୟ ମିଳିବନି, ନ୍ୟାୟ ପାଇଁ ବସିବି ତା ଦାଣ୍ଡରେ, ଆଉ କାହାକୁ ଦାଣ୍ଡରେ ବସିଲାନି, କାହିଁକି ବସିଲ ଏଇଠି ବସି, ତା ପୁଅର ହକ ପାଇଁ କହିଲି ପରା, ଏଇଠୁ ସିଏ ଘୁଞ୍ଚିବାର ନାହିଁ ଆଜ୍ଞା, ମୋତେ କହୁଥିଲା ଆମର ଦୀପିକା ଦରକାର ପଡ଼ିଲେ ଏଇଠି ଦୌଡ଼ିବା ଦିଗରେ ଏଇଠି ବେପାର କରିବ, ମୋ ଦୀପିକାର ଯାହା ଦରକାର ମୁଁ ଆହୁରି ଆଣିକି ଦେବି, ଏଇଟା ଗୋଡ଼ରେ ଠେଲିକିରି ଫେଲି ପକାଇଲେ ଝିଅ ଯିବ କୁଆଡ଼େ ଆଜ୍ଞା, ତା ପିଣ୍ଡାରେ ହେଉଛି ତା ଘର, ଦରକାର ପଡ଼ିଲେ ଝିଅ ଏଇଠୁ ଘୁଞ୍ଚିବାର ନାହିଁ, ଝିଅ ଯାହା କହୁଛି ଠିକ୍ କହୁଛି, ମୁଁ ଯିବା ଆସିବା କରିବି, ଯାହା ହେବ ଦେଖାଯିବ, କିନ୍ତୁ ମୋ ଝିଅକୁ କ'ଣ ଅସୁବିଧା ହେଲେ ମୁଁ ଛାଡ଼ିବିନି ଆଜ୍ଞା, ହଁ ଆଜ୍ଞା ସବୁ କଥା କହିଦେବି ବୋଲେ ତ ମୁଁ ଇଏ 19 ତାରିଖ ଦିନ ଜଣେଇବି, କ'ଣ ସବୁ ଯଦି ଅସଲ ତ ସେ ତ ଫିଟିଯିବ, ସବୁ ତଥ୍ୟ ଆଣିକିରି ରଖିଛି, ମୋ ଝିଅକୁ ଏପର୍ଯ୍ୟନ୍ତ ଖୁସି ଖବରଟା ଜଣେଇନି, କାହିଁକି ସିଏ ସମସ୍ତଙ୍କୁ ଜଣେଇଦେବ, ଆଜି ପ୍ରାୟତଃ ବସି ବସି 41 ଦିନ ହେଇଗଲାଣି, ମାତ୍ର କିଛି ତ ନ୍ୟାୟ ଫିଟୁ ନାହିଁ, 41 ଦିନ ହେଇଯାଉ, 41 ବର୍ଷ ହେଇଯାଉ ଆଜ୍ଞା, ଏଇଠି ବସିବ ବସିବ ଏଇଠା ଦୋକାନ ଖୋଲିବ, ଲାଷ୍ଟକୁ ଦୋକାନ ଏଇଠା ଖୋଲିବ, ସିଏ କ'ଣ ବୋଲି ଦେଖାଉଛନ୍ତି ଡରଉଛନ୍ତି, ଯିଏ କ'ଣ ବସିବ ତାର ସେ ଦୋକାନ ଖୋଲିଗଲେ ତା ଶ୍ୱଶୁରର ଦୋକାନ ଖୋଲିବ, ତା ଘର ଆଗରେ ଖୋଲିବ, ବଞ୍ଚିବ କେମିତି ଆଜ୍ଞା, ତା ପିଲାଟା ଅଛି ସିଏ ଅଛି, ଆଜି ମୁଁ ସହଯୋଗ ସାହାଯ୍ୟ କରୁଛି ଆଜ୍ଞା, ସବୁବେଳେ ମାନେ ସହଯୋଗ ସାହାଯ୍ୟ ମୁଁ ଯିବା ଆସିବା ଯେତେ ସେ ବସିଥିଲା ପର୍ଯ୍ୟନ୍ତ ମୁଁ କରିଛି କରିବି ଆଜ୍ଞା, ଯାହା ଦରକାର ଆଣିକି ଦେବି, ଖାଇବା ପିଇବା ଦରକାର ପଡ଼ିଲେ ଏଇଠି ଦୌଡ଼ି ବାନ୍ଧିକିରି ଯାହା ହେଲେ ବେପାର କରିବ, ଏଇଠି ଯେତିକି ରଙ୍ଗ ସେମାନେ ଦେଖାଉଛନ୍ତି ଦୀପିକା ହେଲେ ଆମର ସେତିକି ରଙ୍ଗ ଦେଖେଇବ, ଗୁଚିବାର ନାହିଁ, ସେ କ'ଣ ବୋଲି ଭାବୁଛନ୍ତି କି, ସେ କ'ଣ ବୋଲି ଭାବୁଛନ୍ତି, ବର୍ତ୍ତମାନ ତାକୁ ଡରେଇଦେଲେ ମୋତେ ଡରେଇଦେଲେ ମୁଁ ପଳେଇବି ବୋଲି ଭାବୁଛନ୍ତି ନା କ'ଣ, ସେ ଭୁଲ ସୁଦ୍ଧା ଡରିନି କି ଡରିବା ନାହିଁ, ମୋ ଦୀପିକା ହେଲେ ମଧ୍ୟ ଡରିନି, 5ଟା ଦିନ ବଳେଇଲି ଯେ ଏତେ ମାନେ ଝଟକ ଦେଖାଇଦେଲା, ଏତେ ରଙ୍ଗ କିମ୍ବା ଏତେ ରଙ୍ଗରେ ଗୌରାଙ୍ଗ ଦେଖାଇଦେଲା, ଏ ବୁଢ଼ା କାଳକୁ ଏ ଭାଷଣ ଦେଲ, ସି ବୋଉ ପିଲାକୁ ଆହୁରି ଏ ଭାଷା ଏ ଡାକରା କାହିଁକି ତାର ଶ୍ରୀ ନାହିଁ କି କହୁଥିଲା ପରା, ଆମେ ମଧ୍ୟ କହୁଥିଲୁ ସମ୍ମାନ ସହ, ବା ହେଲେ କ'ଣ ହେଲା ଫରକ ପଡ଼ିଲା, ସେ 10ଟା ପାଇପାରୁ ଭାରି
ଝିଅ କ'ଣ କରିବ? ଝିଅ ଯେମିତି ବସିଛି ସେମିତି ବସିବ, ସିଏ ଯେମିତି 14 ବର୍ଷ ଜେଲ୍ ଯିବା କଥା ଯିବ, ତା'ର କୋର୍ଟ ରାୟ ଅନୁସାରେ ଅଛି।